କଲି ଯେ ଖାଲି ଆମ ଗାଁ ପଡ଼ୋଶୀ ଗାଁ ମାନେ ପାଣି ଏପରି ସେମାନେ ଅପଚୟ କରୁଛନ୍ତି ନଷ୍ଟ କରୁଛନ୍ତି ଦିନେ ଦିନେ ଅସୁବିଧାରେ ପଡ଼ିବା ଆମେ ପଡ଼ିଲା ସହ ଆମ ପରପିଢ଼ି ମାନେ ମଧ୍ୟ ଅସୁବିଧାରେ ପଡ଼ିବେ। ଆମର ଦୁଇ ପ୍ରକାର ଗୋଟେ ଲୁଣି ଜଳ ଆଉ ଗୋଟେ ମଧୁର ଜଳ ଆଉ ଲୁଣି ଜଳ ଆମର ଯେଉଁ ଲୁଣି ଜଳଟା ଅଛି ସେଇଟା ଅଧିକ ମାତ୍ରାରେ ଅଛି ଆଉ ଯେଉଁ ଆମର ଯେଉଁ ମଧୁର ଜଳଟି ଅଛି ସେଇଟା ଖୁବ୍ କମ୍ ମାତ୍ରାରେ ଅଛି ସେଥିପାଇଁ ଆମେ ଗୋଟିଏ ପ୍ରୋଜେକ୍ଟ ତିଆରି କରିଛୁ ଯାହାକି ଏଇ ଟ୍ୟାପ୍ ତଳେ କୌଣସି ପାତ୍ର ରଖିବା ଦ୍ୱାରା ଅଟୋମେଟିକ୍ ପାଣି ବାହାରିବ। ସାର୍ ରଖନ୍ତୁ ସାର୍ ଯେତେବେଳେ ପାତ୍ରଟି ଫୁଲ୍ ହୋଇଯିବ କାଟିଦିଅ ବାସ୍ ଯେତେବେଳେ ପାତ୍ରଟି ଫୁଲ୍ ହୋଇଯିବ ସେତେବେଳେ ସେଠି ତରବର ସାର୍ ଯେଉଁ ଅଟୋରେ ଆସିଲୁ 60-70 କିଲୋମିଟର ସେ ପ୍ରୋବ୍ଲେମ୍ ହେଲା ସାର୍ ହଁ ରଖିଦିଅ ହଁ ଯେତେବେଳେ ପାତ୍ରଟି ଫୁଲ୍ ହୋଇଯିବ ସେତେବେଳେ ପାଣିଟି ଅଟୋମେଟିକ୍ ବନ୍ଦ ହୋଇଯିବ। ହଁ କାରଣ ସେନ୍ସର୍ ଲାଗିଛି ନା ହଁ ବନ୍ଦ ହେଲା ସାର୍ ବାହାର କଲେ ବନ୍ଦ ହେଇଯିବ ଅଟୋମେଟିକ୍ ପାଖକୁ ନେଲେ ଆମର ସୌରଶକ୍ତି ଆସିକି ନିଜେ କରିଛ ତ ଆଜ୍ଞା ଆମର ଯେଉଁ ଗାଁ ତମେ ନିଜେ ତିଆରି କରିଛ ତ ଗାଇଡେନ୍ସରେ ମୋତେ ବର୍ତ୍ତମାନ କୁହ ଏଇଟା ଛାଡ଼ିଲେ କେମିତି ବନ୍ଦ ହେଉଛି ଏଇଟା ଦେଲେ ପାଣି ଆସୁଛି ବାହାରେ କଲେ ମୁଁ ଯେଉଁଟା କହିବି 3 ପଏଣ୍ଟ ଆନ୍ସର୍ ଦେବ ହେଲା ଏଇଟା ରଖିଲେ ପାଣି ଆସୁଛି ଏଇଟା ଛାଡ଼ିଲେ ପାଣି ବନ୍ଦ ହେଉଛି କେମିତି ଏଇଟା କାର୍ଯ୍ୟକାରୀ ହେଉଛି କାହିଁକି ସେଇଟା ଆମର ଏଠି ସେନ୍ସର୍ ଲାଗିଛି କୋଉଠି ତଳେ ଗୋଟେ ସେନ୍ସର୍ ଲାଗିଛି ଯୋଉଟା ସନ୍ଧାନ କରିଥାନ୍ତି ଆଉ ଗୋଟେ ଅର୍ଡିନାଲ ଗୋଟେ ବୋଲି ଗୋଟେ ଆବଶ୍ୟକ ସାମଗ୍ରୀ ଅଛି ସେଇଟା ବୋହି ଯାଉଥିବା ପାଣିକି ସେନ୍ସର୍ କରିକି ରଖିଦିଏ। ସେନ୍ସର୍ ହେଉଛି ସନ୍ଦେହ ଯେଉଁ ବୋହି ଯାଉଥିବା ପାଣିକୁ ସେଇଟା ସେନ୍ସର୍ କ'ଣ ଆଖି କ'ଣ ଯୋଉଟାରେ ଦେଖୁଛି ଲାଇଟ୍ କହିଲେ ଦେଖ ସେଇଟା ଆଖି ବୋଲି କହୁଛି ତାପରେ ଚକ୍ଷୁର ଗଠନ କାମ ସବୁ ଅଛି ସେମିତି ସେନ୍ସର୍ କ'ଣ ସେ କେମିତି କାର୍ଯ୍ୟ କରୁଛି ସନ୍ଧାନ ତଥ୍ୟ ଆଉ ସମ୍ବେଦକ କାହାକୁ ସେନ୍ସର୍ ସେନ୍ସର୍ ବି ତ ସମ୍ବେଦନ ସେନ୍ସର୍ କାହିଁରେ ତିଆରି ସେନ୍ସର୍ କହିଚାଲ ସେ କହିଚାଲ କାର୍ଯ୍ୟ କହିଚାଲ ସେନ୍ସର୍ ଗୋଟେ କାର୍ଯ୍ୟ ତ କହିପାରିବି ଗୋଟେ ଯନ୍ତ୍ରପାତି କିଣିକି ଆଣିବାକୁ ପଡ଼ୁଛି ନା ତିଆରି କରିବାକୁ କିଣିକି ଆଣିବାକୁ କେଉଁଠି ତିଆରି କର କେତେ ପ୍ରକାର ବିଭିନ୍ନ ଆମର ଡେ ଟୁ ଡେ ଲାଇଫ୍ରେ ଦୈନନ୍ଦିନ ଜୀବନରେ ବ୍ୟବହାର କରୁଛୁ ସେନ୍ସର୍ ଏଇଟା ତ ଆମର ଡେ ଟୁ ଡେ ଲାଇଫ୍ରେ ଆମେ ସେନ୍ସର୍ ବ୍ୟବହାର କରୁଛୁ ମୋବାଇଲ ଯେତେବେଳେ ଯେଉଁ ଆମେ ଯେଉଁ ଯାହା ଯେଉଁଟା କାର୍ଯ୍ୟ କହିଲେ କରୁଛେ ସେଇଟା ତ ଫାଷ୍ଟ ଜିନିଷ ନା ଆମେ ଯେଉଁ ବ୍ୟବହାର କରୁଛୁ ମୋବାଇଲରେ ସେଲ୍ଫି ନେଉଛେ ନାଇଁ ସେଟା କାମ କରୁଛି ଏତେ ଦୂରରୁ ମେସେଜ୍ ରିସିଭ୍ କରୁଛି ସେଣ୍ଡ କରୁଛି ସବୁ କରୁଛି ନା ଆମେ ସେନ୍ସର୍ ଭାରି ଇମ୍ପୋର୍ଟାଣ୍ଟ ସେଥିପାଇଁ ଜାଣିବାକୁ ପଡ଼ିବ ସେନ୍ସର୍ କ'ଣ ସେନ୍ସର୍ କେମିତି ଫଙ୍କସନ୍ କରୁଛି କେତେ ପ୍ରକାର ସେନ୍ସର୍ ଯେହେତୁ ସେନ୍ସର୍ ଉପରେ ତୁମେ ୟୁଜ୍ କଲ ସେନ୍ସର୍ ସେନ୍ସର୍ ଉପରେ ଡିଟେଲ୍ସ ହେଲା ରାଇଟ୍ ସେନ୍ସର୍ ଦେବ କେଉଁ ଟାଇପ୍ର ସେନ୍ସର୍ ଦେଇଛ ସେଟା କୁହ ଜିନିଷଟା ନାଁ କୁହ ସବୁ ସେନ୍ସର୍ଟା ଲାଗିଛି ସେଇଟା ଗୋଟେ ଛୋଟ ଟାଇପ୍ର ସେନ୍ସର୍ ଅର୍ଡ଼ିନାରୀ ଇନୋ ସବୁ କହୁନ ଏଇଟା ରଖିଦେଲେ ସେନ୍ସର୍ ଟଚ୍ ହେଇଯାଉଛି ନା ଆଜ୍ଞା ଏଇଟା ପୁରା ଗ୍ରାମାଞ୍ଚଳକୁ ନେଇ ଆଜ୍ଞା ହେଇଛି ଖାଲି ସେନ୍ସର୍ ନା ଆଉ କ'ଣ ଯାନ୍ତ୍ରିକ ଲାଗିଛି ସାର୍ ଟେପ୍ ଲାଗିଛି ପାଣି ଟାଙ୍କିରୁ ପାଣି ଆସୁଛି ସବୁ ସିଷ୍ଟମ୍ ସୋଲାର ସିଷ୍ଟମ୍ ପାଣି ହେବ ଟେପ୍ ଲାଗିବ ସେ ମେନ୍ କ୍ଲିଉସ୍ ଯାକ ପିଲା ଜାଣିଛି ନା ନା ପ୍ରୋଜେକ୍ଟ କିଣିକି ଆଣିଛି ନା କିଣା ନାହିଁ ସାର୍ ନା ନିଜେ ସାର୍ କରିଛନ୍ତି ସେ ଜିନିଷ ମେନ୍ ଜିନିଷ ଯେଉଁ ତାଙ୍କ ଗାଁର ଘଟଣା ଏଇଟା ସାର୍ ଯେଉଁ ପାଣି ଅନବରତ ବହି ଚାଲୁଛି ରାସ୍ତାଘାଟ ଖୋଳିକି ଯେଉଁ ସମସ୍ୟା ଅସୁବିଧା ହେଉଛି ସେଇ ଗାଁ ପ୍ରୋଜେକ୍ଟ କରିଛି ସୋଲାର ପ୍ୟାନେଲଟା ଯେଉଁ ସୌରଶକ୍ତି ଆସିବ ଯେ ଚାର୍ଜ ହେବ ତାର କାମ କ'ଣ ଯେଉଁ ସୌରଶକ୍ତି ଚାର୍ଜ ହେଲା ପରେ ଏଇଠି ଆସିବ ଅଟୋମେଟିକ୍ ଯେତେବେଳେ ଆମେ ଏ ପ୍ଲେଟ୍ର କାମ ସରସ୍ୱତୀ ଚାର୍ଜ କରିବ ସୌରଶକ୍ତିକୁ ଅଧା କରେକ୍ଟ କଲେ ଆଉ ଟିକେ କହିଦେଲେ କରେକ୍ଟ ପୁରା କରେକ୍ଟ ସୌରଶକ୍ତି ପଡ଼ିବନି କି ସେଟାକୁ ଆଣିକି ଝିକିକି
ବ୍ୟାଟେରୀ ବ୍ୟାଟେରୀର ଫୁଲ୍ କରି ଆସେ ବ୍ୟାଟେରୀର। ଖାଲି ଯାଉଛି ହଁ ଯେତେବେଳେ ଆମର ପାଣି ଆସେ ସେତେବେଳେ ପଡ଼ିଲେ ହେଇଯାଉଛି ଚାର୍ଜ। କାହିଁରେ କ'ଣ ପ୍ଲେଟ୍ରେ କ'ଣ ଅଛି ଯେ ଏଠି ଖରାପ ପଡ଼ୁଛି ଚାର୍ଜିଂ ଏଠି ଯେହେତୁ ସେଟା ଏଠି ଗୋଟିଏ ଖରାପ କଳା ପଡ଼ିଲେ ଚାର୍ଜ ହେଉଛି ନାଇଁ ସେ ଯେହେତୁ ଏଠି ଖରାପ ପଡ଼ିଲେ ଚାର୍ଜ ଏଇଟା ଗୋଟିଏ କଳା ଏଇଟା ଗୋଟିଏ ଯେହେତୁ ରଙ୍ଗ କଳା ଆଉ କ'ଣ ଯାନ୍ତ୍ରିକ ବ୍ୟବସ୍ଥା କରାଯାଇଛି ସେଇଠି ସେ ଧର ଏଇଟା କ'ଣ ଟୋଟାଲ ଜିନିଷଟା କ'ଣ ସୋଲାର ଏଇଟା ତୁମ ବହିରେ ଅଛି ପଢ଼ା ହେଉଛି ସୌର ଫଳ ପକେଇବାରେ କାହିଁରେ କ'ଣ ଉପାଦାନ ବ୍ୟବହାର ହେଉଛି ଘରେ ଯେତେବେଳେ ଟାଙ୍କି ଥାଏ ଆମେ ଜାଣିପାରନ୍ତି ଆପେ ଆପେ ଫୁଲ୍ ହେଇକି ତଳେ ପଡ଼ିଯାଏ ତେଣୁ ଆମେ ଆମର ଲିମିଟ୍ କ'ଣ ଉପାଦାନ ବ୍ୟବହାର ହେଇଛି ଆମେ ଏବେ ଏତିକି ପାଣି ମାନେ ଏତିକି ଜାଗା ପାଇଁ ପାଣି ଦେବା ତ ଆମେ ଏତିକି ବ୍ୟାଟେରୀ ପ୍ଲେଟ୍ ରଖିପାରିବା ବା ୱାଟର ସେନ୍ସର ରଖିପାରିବା ୱାଟର ସେନ୍ସର ରଖିପାରିବା ଆକୁ ଭଗବାନ କହ। ଆଲାର୍ମ ବାଜେ ନେଇ ଘରେ ଅଧିକ ପିଲାର ଭୂମିକା କ'ଣ ହ୍ୱାଟ୍ ଇଜ୍ ଦି ରୋଲ୍ ଅଫ୍ ଷ୍ଟୁଡେଣ୍ଟ ଚାଇଲ୍ଡ ସାଇଣ୍ଟିଷ୍ଟ ଆଜ୍ଞା ଟୁ ସଲ୍ଭ ଦି ପ୍ରୋବ୍ଲେମ୍ ସେଟା ପିନ୍ ପଏଣ୍ଟ ଆନ୍ସର ସାର୍ କୁହ ପ୍ରୋଜେକ୍ଟ ଭଲ କରିଛ କିନ୍ତୁ ଗଭୀରକୁ ଯାଇନ ଡେପ୍ଥକୁ ଯାଇକରି ଜିନିଷଟା ବୁଝିକି କହିବ ସବୁ ଜିନିଷ ଏଠି ତୁମେ ଏଇଟା ବ୍ୟବହାର କର ବୋଲେ ଏଇଟା କାହିଁକି ଏଇଟା ୟୁଜ୍ କଲ ଏଇଠି ଲଗାଇଲା ବୋଲେ ଏଇଟା କାହିଁକି ରଖିଲ ଏମାଉଣ୍ଟରେ ଏଇଠି ରଖିଲ ବୋଲେ କାହିଁକି ରଖିଲ ଏଇଟା କ'ଣ ଏଠି କାହିଁକି ରଖିଛ ଆର ଫଙ୍କସନ୍ କ'ଣ ବୁଝିଲା ନା ଖାଲି ଫଙ୍କସନ୍ ତୁମର ଡେ ଟୁ ଡେ ଲାଇଫ୍ରେ ଆର ରିଲେସନ୍ କ'ଣ ୟୁଟିଲାଇଜେସନ୍ କ'ଣ ସବୁ ପ୍ରୋଜେକ୍ଟ ସାଧାରଣ 2 ଦିନ ଦେଖିଦେଇକି ଧରିଦେଇକି ସେଟା ଭଲ ମାନେ ଫର୍ଦର ଡେଭଲପ୍ ହେଇପାରିବ ସିଲେକ୍ଟ ହେଇପାରିବନି ବୁଝିଲେ ନା ପ୍ରକୃତ ସମସ୍ୟାକୁ ସମାଧାନ କରିବା ପାଇଁ କେତେ ଦୂର ତୁମେ ନିଜକୁ ତାହିଁରେ ଇଏ କର ମାନେ ମନ ଲଗେଇଛ ସେ ଜିନିଷ ଜାଣିବ ହେଲା ଆଉ ଟିକେ ଜାଣିଦିଅ ମେନଲି ସେନ୍ସର ଯେହେତୁ ୟୁଜ୍ କରୁଛ ସୋଲାର ପ୍ଲେଟ୍ ୟୁଜ୍ କରୁଛ ତାର ଫଙ୍କସନ୍ ଜାଣିବ ଆର୍ଡିନୋ କହିଲ ଆର୍ଡିନୋ କ'ଣ ଆଉ ଥରେ ପଚାରିଦେବ ସିଏ ଆର୍ଡିନୋରେ କ'ଣ କ'ଣ ଅଛି ଜିନିଷ ଜାଣିବା ଦରକାର ହେଲା ହଉ ସାର୍ ଧନ୍ୟବାଦ ସାର୍